ସବୁଜ କ୍ଷେତ ଓ ଝରଣା ପାହାଡ଼ ମଧ୍ୟରେ ବାସ କରୁଥିବା ଛୋଟ ଗାଁର ସମ୍ପ୍ରଦାୟକୁ ବିପଦରେ ପକାଇଥିଲା ପିଇବା ପାଣି। ସରକାରଙ୍କ ବସୁଧା ଜଳ ଜୀବନ ମିଶନ ଜଳ ମେଗା ପ୍ରକଳ୍ପ ସାତ ସପନ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗଡ଼ିବାଲି ପଞ୍ଚାୟତ ଅନ୍ତର୍ଗତ ଗାଡ୍ରାମୁଇ ଗ୍ରାମରେ 35 ପରିବାର 200 ଜନସଂଖ୍ୟା 35 ବର୍ଷ ପୂର୍ବରୁ ଖୋଳାଯାଇଥିବା ନଳକୂପର ମରାମତି ଓ ବିଶୁଦ୍ଧ ଜଳର ପୁନରୁଦ୍ଧାର ପାଇଁ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଦରଖାସ୍ତ କଲେ ଦିନ ମାସ ବର୍ଷ ବିତିଗଲା, କେହି ଶୁଣିଲେ ନାହିଁ। ଲୋକମାନେ ନିଜର ଶୋଷ ମେଣ୍ଟାଇବା ପାଇଁ ଝରଣା ପାଣିକୁ ଦୀର୍ଘ 30 ବର୍ଷର ଉର୍ଦ୍ଧ୍ୱ ବ୍ୟବହାର କରି କାଚୁ କୁଣ୍ଡିଆ ଓ ଝାଡ଼ାବାନ୍ତି ପେଟବ୍ୟଥା ରୋଗରେ ଶିକାର ହେଲେ। ହଡ଼ ଏକାଟା ସାହାଯ୍ୟ ନବି ଏକାଟା ସେ ଅଡ଼ିମ ଚେ ଏଦା ତିଞ୍ଜି ନବି ବୃଦ୍ଧା ଇସା କା ନାକା ଡକା ଭିତରେ କଗା ଦି ନେ ଡକା ନିଲେ ଅଠାନା ମା ବି ତିଞ୍ଜି ନବି ଏଯୁ ମା ବି ଏଚକା ମା ବି ଇଲା ଦେଯୁ ତିନ ନବି ମା ସରକାରୀ ମାନେ ରି କି ହିଲେ ରି ଜାଗା ସରକାରୀ ମାନେ ରି ମା ନାଇଁ ସରକାରୀ ହିଲେ ରି ନାକା ସବ ବଟୁ ତ କି ଯେ ଗେନ୍ଦା ଗେନ୍ଦା କି ହିଁ ଦେବ ନେରି ବଟୁ ହିଆ ଦୁଇ ଦିନିଆ ହଣ 10 ଟଙ୍କା ହିଁ ହାନା ହାଦି ମା ନାଇଁ ଆନା ସରକାରୀ ହିଲେ ସଂସ୍ଥା ଦିହିଲେ ବଲ କହିଲେ ଆଉ ଦିହିଲେ ମାଗ ପାଜା କାକୁତି ଆହା ଦି ନମ୍ବି ଏଇ କାକି ମାନାନି ଇତି ବାଲି ତା ଗୁତୁ ତା ମାବି ଇମାନି ଏନି ଖାନା ମାବି ଏଇ ନି ଏଖାନ ଅନବି ଖରା ପଟ ପଟ କିଆ ଗାଲି କି ହି ତେ କେ ମାର୍କା ଡାରି ଆହି ଜାନୁ ଟଟ ସାଇତା ଏ ଟଟ ବିକ୍ରି ଏଇ ତୁଙ୍ଗି ନବି ମାବି ମାର୍କା ଦକା ଡାରି ଆଦି ଜାନୁ ମାର୍କା ଡାରି ଆହି ତି ସାରି ମାର୍କା ଡାରି ଆଦନ ହା ହା ତି ସାରି ମାବି ଏନି ଆନବି ହା ଇତା କତି କାକୁର୍ତି ଜଳା ବିକ୍ରି ମାବି ଏଇ ତିଞ୍ଜି ନବି କାକୁର୍ତି ତଲେ ହାଣା ନେ ଏଇ କୁଟି ଯାକ ଏଗିଲା ଆଡ଼ି ନବି ନେ ଏଥର ବର୍ଷା ଆହି ମା ଏନି ହା ଇ ବୋରି ବାହା ଯାକ ହିଲା ଆସେ ବୋରି ନଗେ ବାହାନ ତେ ଆମ ଅନାନ ୱାତା ତନୁ ଆମ ଆନି ହା ହା ଦି ହା ଇଦେ ନେ ନା ମିଲା ଯାକ 10 ବର୍ଷ 12 ବର୍ଷ ଆହା ନା ମିଲା ହା ହା ଦି ନୁ ନା ମିଲା ନ୍ୟା ନେ ନାନ ଏଥର ବର୍ଷ ଆହି ନେ ନାନ ବାହାନା ଆମ ଆନ ଦାସି ହି ତେ ଜାୟୁ ୱାଜି ତେ ତେ ନ୍ୟା ପୁରା କଲିଆ ହା ନେ ଅଳେ ଧୁରୁଙ୍ଗ ଗଡ ଖି ତେ ପୁରା କଲିଆ ସେମିତି ଆମ ଗାଁରେ ପାଣି ନାହିଁ, କିଛି ନାହିଁ ଆଜ୍ଞା। ପାଣି ସେ କାଦ ପାଣି ଏକା ପାରୁଛି, ହାଣ୍ଡି ପଣ୍ଡି ଯେତେ ଆଜ୍ଞା ପାଣି ଦୁଇ ଦିନ ରଖିଲେ ଆଜ୍ଞା କ'ଣ ହେଇଯାଉଛି ବୋଲି କହିଲେ। ଏଇଟା ବି ମୌଳିକ ପ୍ରୋବ୍ଲେମ ଯେଉଁଥି ପାଇଁ ଅଲରେଡି ଆମେ ପ୍ରପୋଜାଲରେ ରଖିଛୁ, ଅଲରେଡି ତାଙ୍କ ପାଇଁ ଟ୍ୟୁବୱେଲ ଏଥର ପ୍ରପୋଜାଲରେ ରଖା ହେଇଛି ହେଲା। ତ ସେଇଥିପାଇଁ ଆମର ଯିବେ ଭିଜିଟ କରିବେ ସେଇ ହିସାବରେ ହବ, ଏଥର ଟେକ୍ନିକାଲ ଇସ୍ୟୁ, ଏଇଟା ତ ନାହିଁ କି ମୁଁ କହିଦେବି ଗାଡି ଯାଇକି ତାଙ୍କୁ ପହଞ୍ଚିବ, ସେ ଦେଖିବେ ଯଦି ଆଜି ହିଁ ଗାଡି ଯାଉଥିବ କାଲି ଯାଇକି ଗାଡି ପଠେଇ ଦେଇକି ଟ୍ୟୁବୱେଲ ଖୋଳା କରାଯାଇଥିଲା। ଥ୍ୟାଙ୍କ ୟୁ। ଶେଷରେ ବାଧ୍ୟ ହୋଇ ନିଜର ସମ୍ପ୍ରଦାୟର ଶକ୍ତିକୁ ପ୍ରଦର୍ଶନ କରିବାକୁ ସ୍ଥାନୀୟ ଲୋକ ସଂଗଠନ ଜନଜାଗରଣ ମଞ୍ଚର ସହଯୋଗରେ ଗ୍ରାମବାସୀ ପାଣିହାଣ୍ଡି ମାଟିଆ ଧରି ଧାରଣାରେ ବସିଲେ ବ୍ଲକ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନଳକୂପ ଖନନ ନ ହେବା ଯାଏଁ ଧାରଣାରେ ଜାରି ରହିବ। ପ୍ରଥମରୁ ଶେଷ ଯାଏଁ ସଂଘର୍ଷ କେମିତି ଥିଲା ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ଜାଣିବା। ଦୃଢ଼ ଇଚ୍ଛାଶକ୍ତି ଏକତା ମାଧ୍ୟମରେ ଗ୍ରାମବାସୀ ପ୍ରତିକୂଳ ପରିସ୍ଥିତିକୁ ଅତିକ୍ରମ କରି ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହୋଇଥିଲେ। ମା ନାଁ ହଉଛି ରଞ୍ଜିତା ମାଝି। ଆଗରେ ଯୋଉ ଆମେ ଝରଣା ପାଣି ଖାଉଥିଲୁ, ତାପରେ ଶିବରାମ ଭାଇନା ଆସିଲା, ଆହୁରି ଆମକୁ ଖୁଆ ଖୁଇ କହିଲା, ଆହୁରି ଆମେ ବିଡ଼ିଓ ପାଖକୁ ଗଲୁ, ତାପରେ ନାରେ ନାରେ କରି ରାସ୍ତା ଆଗରେ ଠିଆ ହେଲୁ, ତାପରେ ସେ ବିଡ଼ିଓ ଆହୁରି ଆସିଲା, ଗୋଟେ ବୋରିଂ କରିଲା, ଆମେ ସେ ପାଣି ଖାଉଛୁ, ଏବେ ଖୁସିରେ ଅଛୁ, ପାଣି ଖାଇ କରି। ପ୍ରମାଣ କଲେ ଯେ ଯେତେବେଳେ ଏକ ସମ୍ପ୍ରଦାୟ ଏକାଠି ହୁଏ ସେତେବେଳେ ସବୁକିଛି ସମ୍ଭବ ହୁଏ। ସମସ୍ତ ପ୍ରଶାସନ ଅଧିକାରୀଙ୍କୁ ଅନେକ ଅନେକ ଧନ୍ୟବାଦ। ଏହି ପରିବର୍ତ୍ତନର ଭିଡ଼ିଓକୁ ଦେଖନ୍ତୁ, ଶିଖନ୍ତୁ ଓ ସେୟାର କମେଣ୍ଟକୁ ଅପେକ୍ଷା କଲି ପୁଣି ଏଭଳି ଏକ ମଜବୁତ ଦମଦାର ଭିଡ଼ିଓ ଆଗାମୀ ଦିନରେ ଆଣି ଆପଣଙ୍କ ସାମ୍ନାକୁ ଆସିବି। ମୁଁ ଶିବରାମ, ରାୟଗଡ଼ା ଜିଲ୍ଲା, ଓଡ଼ିଶା।